ପିଲାମାନେ ଦୁଃଖୀ ଧନ ନୀଳମଣିରେ କବିତାଟି ଆବୃତ୍ତି କରିବା। କବି ହେଉଛନ୍ତି ବୈଷ୍ଣବ ପାଣି। ସେ 1882 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1956 ମସିହାରେ ଇହଲୀଳା ତ୍ୟାଗ କରିଥିଲେ। ସେ ଓଡ଼ିଶାରେ ଗଣକବି ଭାବରେ ସୁପରିଚିତ। ଆସ ଆବୃତ୍ତି କରିବା। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ। ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ଯେବେ ବିକା ଆସିବ କଳି କାନ୍ଦି କିଏ କରିବ ଅଳି। ଚଳି ହେଉଥିଲେ ଧୂଳି ବଳି ହୋଇ ଦୋଳି କେ ଖେଳିବ କାନି ପଣତେ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ। ଦୁଃଖୀ ଧନ ନୀଳମଣିରେ ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣୀ ଖାଇବ। ହୋଇଣ ଆନନ୍ଦ ଗାଇ ଦୁହିଁବାକୁ ଶିକା ଛନ୍ଦ ଘେନିକେ ଯିବ ହାତେ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ। ଦୁଃଖୀ ଧନ ନୀଳମଣିରେ ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ। ଦୁଃଖୀ ଧନ ନୀଳମଣିରେ ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣୀ ଖାଇବ। ହୋଇଣ ଆନନ୍ଦ ଗାଇ ଦୁହିଁବାକୁ ଶିକା ଛନ୍ଦ ଘେନିକେ ଯିବ ହାତେ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ। ଦୁଃଖୀ ଧନ ନୀଳମଣିରେ ଖେଳି ଯାଇଥିଲେ ଦାଣ୍ଡରେ ଧୂଳି ପଡ଼ିଥାଏ ମୁଣ୍ଡରେ। କୋଳି କଲେ କେଇ ମାମା କହି କଇଁ କଇଁ ହୋଇ କାନ୍ଦିବୁ କେତେ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ। ଦୁଃଖୀ ଧନ ନୀଳମଣିରେ ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ। କହେ ବୈଷ୍ଣବ ନିଶ୍ଚେ ଯିବ ଯିବ ମୁରୁଛିବି ଗଳା ମାଳିକେ ମନ୍ଦ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ। ନମସ୍କାର।